ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦେଖନ୍ତୁ କେତେ ଜୋର ମାନେ ବର୍ଷା ହେଉଛି। ପାଖାପାଖି ଘଣ୍ଟେ ହେଇଗଲାଣି ମେଘ ହେଉଛି। ଆଉ ଆମର ଘର ପାଖରେ ଦେଖନ୍ତୁ କେମିତି ପାଣି ଠିଆ ହେଇଛି। ଝରକା ପଟୁ ଉଠେଇଛି ଫଟୋ ଭିଡ଼ିଓଟା। ଆଉ କେମିତି ବାହାରେ ଦେଖିବା ଦେଖନ୍ତୁ କେତେ ଜୋର ମେଘ ହେଇଛି। ମାନେ ଘର ବାଡ଼ି ଯେଉଁ ଅଛି ପାଣି ପୁରା ପେକ୍। ଯିବି ବାହାରକୁ ଦେଖିବା ବାହାରେ କେତେ ଜୋର ପାଣି। ଗୋଟେ ଘଣ୍ଟା ବର୍ଷା ହେଲା। ଗୋଟେ ଘଣ୍ଟା ବର୍ଷାରେ ଦେଖନ୍ତୁ ପୁରା ପାଣି ପ୍ୟାକ୍। ଘର କାମ ଚାଲିଛି ତ ଏବେ ଗାତ ଫାତ ସବୁ ଖୋଳା ହେଇଥିଲା। ପାଣି ଯିବା ପାଇଁ ରାସ୍ତା ବି ନାହିଁ। ଆମ ତୁଳସୀ କୂଅ ପାଖରେ ଦେଖନ୍ତୁ କେତେ ଜୋର ପାଣି ପୁରା ପେକ୍। ମାଛ ଛାଡ଼ିଦେଲେ ବୋଧେ ମାଛ ରହିଯିବ ଏଠି। ପୁରା ପାଣି ପେକ୍, ପୁରା ଜାମ୍ ହେଇଯାଇଛି, ମାନେ ଯାଉନାହିଁ ପାଣି। ବାହାରେ ଡ୍ରେନ୍ ପୁରା ପେକ୍। ସେପଟେ ବି ମାନେ ସାମ୍ନାରେ ଗୋଟେ ପଡ଼ିଆ ଅଛି, ସେଠି ବି ଦେଖନ୍ତୁ ପାଣି କୋଉ ରେଟ୍ରେ ଯାଉଛି। ଏଟା ଆମର ଛୋଟ ଦୋକାନଟେ। ଦୋକାନ ସାଇଡ଼୍ରେ ଆକ୍ଚୁଆଲି ଗୋଟେ ଏଠି ରାସ୍ତା କରାହେଇଥିଲା ଗାଡ଼ି ଯିବା ପାଇଁ। ଆଉ ଏଠି ଦେଖନ୍ତୁ ପାଣି ସେପଟେ ଆକ୍ଚୁଆଲି ଇଟା ଦିଆଯାଇଥିଲା ଡ୍ରେନ୍ରେ, ପାଣି ଯିବା ଆସିବା ପାଇଁ ରାସ୍ତା ନଥିଲା। ପାଣି ଓଭରଫ୍ଲୋ ହେଇକି ରାସ୍ତାକୁ ପୁରା ପାଣି ପଳେଇ ଆସିଛି। ଏ ହେଉଛି ଆମର ସେ ରାସ୍ତାର ଦୃଶ୍ୟ। ଇନ୍ଦ୍ର ଗୋଟେ ରାଗିକି ମାନେ କ'ଣ ଧାଉଛନ୍ତି ଆଉ ରାସ୍ତାକୁ ରାସ୍ତା